ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏସ୍ ଏସ୍ ବି ସିଲାବସ୍ରେ ଥିବା ନାଟ୍ୟ ସାହିତ୍ୟର ଜଗନ୍ମୋହନ ଲାଲାଙ୍କ ବିଷୟରେ କିଛି ଏମ୍ ସି କ୍ୟୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ନାଟ୍ୟକାର ଜଗନ୍ମୋହନ ଲାଲା କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1 1830, ଅପସନ୍ 2 1835, ଅପସନ୍ 3 1838, ଅପସନ୍ 4 1840। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 1838। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ମୋହନ ଲାଲା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1 ମଲ୍ଲିକାଶପୁର, ଅପସନ୍ 2 କୁଚିଙ୍ଗା, ଅପସନ୍ 3 କେଦାରପୁର, ଅପସନ୍ 4 ମାହାଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମାହାଙ୍ଗା। ମାହାଙ୍ଗାଠାରେ ଜଗନ୍ମୋହନ ଲାଲା ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 1875 ମସିହାରେ ଜଗନ୍ମୋହନ ଲାଲା ନିଜ ଗ୍ରାମରେ କେଉଁ ମଞ୍ଚ ପ୍ରତିଷ୍ଠା କରିଥିଲେ? ଅପସନ୍ 1 ରାଧାମାଧବ ରଙ୍ଗମଞ୍ଚ, ଅପସନ୍ 2 ରାଧାକାନ୍ତ ରଙ୍ଗମଞ୍ଚ, ଅପସନ୍ 3 ରାଧାକୃଷ୍ଣ ରଙ୍ଗମଞ୍ଚ, ଅପସନ୍ 4 ନୀଳମାଧବ ରଙ୍ଗମଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରାଧାକାନ୍ତ ରଙ୍ଗମଞ୍ଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ରାଧାକାନ୍ତ ରଙ୍ଗମଞ୍ଚରେ ନାଟକ ଅଭିନୀତ ହେଉଥିଲା? ଅପସନ୍ 1 ଦୀପାବଳି, option 2 Raja, option 3 Dussehra, option 4 Pana Sankranti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦଶହରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇନାହିଁ? ଅପସନ୍ 1 ସତୀ, ଅପସନ୍ 2 ବାବାଜୀ, ଅପସନ୍ 3 ପ୍ରୀତି, ଅପସନ୍ 4 ଓଡ଼ିଶା ବିଜୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଓଡ଼ିଶା ବିଜୟ, ଯେଉଁଟାକି ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀର ରଚନା କାଳ କେବେ? ଅପସନ୍ 1 1874, ଅପସନ୍ 2 1876, ଅପସନ୍ 3 1877, ଅପସନ୍ 4 1886। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 1877 ମସିହାରେ ବାବାଜୀ ନାଟକ ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚରିତ୍ରଟି ବାବାଜୀ ନାଟକର ନୁହେଁ? ଅପସନ୍ 1 ସୁବଳ ପଟ୍ଟନାୟକ, ଅପସନ୍ 2 ଆନନ୍ଦ ପଣ୍ଡା, ଅପସନ୍ 3 ଯଶୁ ଭଟ୍ଟାଚାର୍ଯ୍ୟ, ଅପସନ୍ 4 ଶିବ ଭଟ୍ଟାଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଶିବ ଭଟ୍ଟାଚାର୍ଯ୍ୟ, ଯେଉଁଟାକି ବାବାଜୀ ନାଟକରେ ଚରିତ୍ର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକ ବିରୁଦ୍ଧରେ ପ୍ରଥମେ ଅନୁଯୋଗ କେଉଁ ପତ୍ରିକା କରିଥିଲା? ଅପସନ୍ 1 ଉତ୍କଳ ଦୀପିକା, ଅପସନ୍ 2 ବୋଧଦାୟିନୀ, ଅପସନ୍ 3 ଉତ୍କଳ ଦର୍ପଣ, ଅପସନ୍ 4 ନବସମ୍ବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକରେ କେତୋଟି ଅଙ୍କର ପରିକଳ୍ପନା କରାଯାଇଛି? ଅପସନ୍ 1 ଛଅଟି, ଅପସନ୍ 2 ଚାରୋଟି, ଅପସନ୍ 3 ଆଠଟି, ଅପସନ୍ 4 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଚାରୋଟି। ବାବାଜୀ ନାଟକରେ ଚାରୋଟି ଅଙ୍କର ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ଜଗନ୍ମୋହନ ଲାଲାଙ୍କ ଦ୍ୱିତୀୟ ନାଟକର ନାମ କ'ଣ? ଅପସନ୍ 1 ପ୍ରୀତି, ଅପସନ୍ 2 ବୃଦ୍ଧ ବିବାହ, ଅପସନ୍ 3 ଓଡ଼ିଶା ବିଜୟ, ଅପସନ୍ 4 ସତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସତୀ, ଜଗନ୍ମୋହନ ଲାଲଙ୍କ ଦ୍ୱିତୀୟ ନାଟକ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକ ପ୍ରକାଶିତ ହେବାର କେତେ ବର୍ଷ ପରେ ସତୀ ନାଟକ ପ୍ରକାଶିତ? ଅପସନ୍ 1 8 ବର୍ଷ, ଅପସନ୍ 2 9 ବର୍ଷ, ଅପସନ୍ 3 10 ବର୍ଷ, ଅପସନ୍ ଫୋର୍, 5 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ, 9 ବର୍ଷ। ବାବାଜୀ ନାଟକ ପ୍ରକାଶିତ ହେବା ପରେ 9 ବର୍ଷ ପରେ ସତୀ ସତୀ ନାଟକଟି ପ୍ରକାଶିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସତୀ ନାଟକର ପ୍ରକାଶ କାଳ କେବେ? ଅପସନ୍ ୱାନ୍, 1880। ଅପସନ୍ ଟୁ, 1882। ଅପସନ୍ ଥ୍ରୀ, 1885। ଅପସନ୍ ଫୋର୍, 1886। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍, 1886 ମସିହାରେ ସତୀ ନାଟକ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଧା ଓ ଚେମି କେଉଁ ନାଟକର ଚରିତ୍ର? ଅପସନ୍ ୱାନ୍, ସତୀ। ଅପସନ୍ ଟୁ, ବାବାଜୀ। ଅପସନ୍ ଥ୍ରୀ, ପ୍ରୀତି। ଅପସନ୍ ଫୋର୍, ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ, ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ସତୀ ନାଟକରେ କେତୋଟି ଅଙ୍କ ଓ କେତୋଟି ଗର୍ଭାଙ୍କ ପରିକଳ୍ପିତ? ଅପସନ୍ ୱାନ୍, ଚାରୋଟି ଓ ଆଠଟି। ଅପସନ୍ ଟୁ, ପାଞ୍ଚଟି ଓ ଆଠଟି। ଅପସନ୍ ଥ୍ରୀ, ପାଞ୍ଚଟି ଓ ଛଅଟି। ଅପସନ୍ ଫୋର୍, ପାଞ୍ଚଟି ଓ 11ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍, ପାଞ୍ଚଟି ଓ 11ଟି। ସତୀ ନାଟକରେ ପାଞ୍ଚଟି ଅଙ୍କ ଏବଂ 11ଟି ଗର୍ଭାଙ୍କ ପରିକଳ୍ପିତ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟ କେଉଁ ନାଟକର ଏକ ଚରିତ୍ର? ଅପସନ୍ ୱାନ୍, ପ୍ରୀତି। ଅପସନ୍ ଟୁ, ସତୀ। ଅପସନ୍ ଥ୍ରୀ, ବାବାଜୀ। ଅପସନ୍ ଫୋର୍, ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ, ସତୀ। ଲାବଣ୍ୟ ହେଉଛି ସତୀ ନାଟକର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସତୀ ନାଟକର ଚରିତ୍ର ନୁହେଁ? ଅପସନ୍ ୱାନ୍, ସାଧୁ। ଅପସନ୍ ଟୁ, ଗଦାଧର। ଅପସନ୍ ଥ୍ରୀ, ସୁବଳ। ନା ଅପସନ୍ ଫୋର୍, ବାହୁ ବଳେନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ, ସୁବଳ, ଯେଉଁଟାକି ସତୀ ନାଟକର ଚରିତ୍ର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକର କେଉଁ ଚରିତ୍ରଟି ଅଭିନୟ କାଳରେ ବଙ୍ଗଳା ସଂଳାପ ପରିବେଷଣ କରୁଥିଲା? ଅପସନ୍ ୱାନ୍, ସୁବଳ। ଅପସନ୍ ଟୁ, ଆନନ୍ଦ। ଅପସନ୍ ଥ୍ରୀ, ଯଶୁ। ନା ଅପସନ୍ ଫୋର୍, ଜେମ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ, ଯଶୁ, ଯେ ବଙ୍ଗଳା ବଙ୍ଗଳା ସଂଳାପ ପରିବେଷଣ କରୁଥିଲା ବାବାଜୀ ନାଟକରେ। ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟକାର ଜଗନମୋହନ ଲାଲାଙ୍କ ତୃତୀୟ ନାଟକର ନାମ କ'ଣ? ଅପସନ୍ ୱାନ୍, ପ୍ରୀତି। ଅପସନ୍ ଟୁ, ସତୀ। ଅପସନ୍ ଥ୍ରୀ, ଓଡ଼ିଶା ବିଜୟ। ଅପସନ୍ ଫୋର୍, ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍, ପ୍ରୀତି। ନାଟ୍ୟକାର ଜଗନମୋହନ ଲାଲାଙ୍କ ତୃତୀୟ ନାଟକ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକଟି ଜଗନମୋହନ ଲାଲାଙ୍କ ଅପ୍ରକାଶିତ? ଅପସନ୍ ୱାନ୍, ପ୍ରୀତି। ଅପସନ୍ ଟୁ, ସତୀ। ଅପସନ୍ ଥ୍ରୀ, ଓଡ଼ିଶା ବିଜୟ। ଅପସନ୍ ଫୋର୍, ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍, ପ୍ରୀତି, ଯେଉଁଟାକି ଜଗନମୋହନ ଲାଲାଙ୍କ ଅପ୍ରକାଶିତ ନାଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତି ନାଟକର ମୁଖ୍ୟ ଚରିତ୍ର ଦ୍ୱୟ କେଉଁଟି? ଅପସନ୍ ୱାନ୍, ଲାବଣ୍ୟ ଓ ସାଧୁ। ଅପସନ୍ ଟୁ, ପ୍ରୀତି ଓ ସାଧୁ। ଅପସନ୍ ଥ୍ରୀ, ସୁମତି ଓ ଜେନାମଣି। ଅପସନ୍ ଫୋର୍, ସୁମତି ଓ ସାଧୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ, ସୁମତି ଓ ଜେନାମଣି, ପ୍ରୀତି ନାଟକର ମୁଖ୍ୟ ଚରିତ୍ର ଦ୍ୱୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ନାଟକ ନୁହେଁ? ଅପସନ୍ ୱାନ୍, ଓଡ଼ିଶା ବିଜୟ। ଅପସନ୍ ଟୁ, ଭ୍ରମଭଞ୍ଜନ। ଅପସନ୍ ଥ୍ରୀ, ସତୀ। ଅପସନ୍ ଫୋର୍, ବୃଦ୍ଧ ବିବାହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ, ଭ୍ରମଭଞ୍ଜନ। ଭ୍ରମଭଞ୍ଜନ ହେଉଛି ଗୋଟେ କାବ୍ୟ, ଆଉ ଅନ୍ୟ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ନାଟକ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ କମେଣ୍ଟରେ ଜଣାନ୍ତୁ ଅନ୍ୟ କେଉଁ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଆବଶ୍ୟକ। ଧନ୍ୟବାଦ।